नमस्कार ओड एजुकेसन आपन च्याने स्वागत आज हमे नवम श्रेणी विज्ञान बहिर टिसुतन्त्र विषय टि प्रश्न उत्तर आलोचना त पहिला भिडियो शेष पर्यन्त आ जदि वीडियोटी भन्नु लागे त भाइ नुवा नयाँ भिडियो देखापा आम च्यानेकु सब्सक्राइब तेब चल भिडियो टि आरम्भ तश्नावली नम्बर कन् মেরিষ্টাটিক টিসুর প্রকার ভেদ লেখ এই টিসুর গুণগুড়ি লেখ তো দেখ এর উত্তর লেখিদবা দেখ প্রথমে মেরিষ্টাটিক টিসুর প্রকার ভেদ তো পয়েন্ট দেখি লিখিদা যে বিকাশ অনুযায়ী মেরিষ্টাটিক টিস্যু কু দুই ভাগের বিভক্ত করা যায় যথা প্রাথমিক মেরিস্টেম ও উত্তর মেরিস্টেম। স্থান অনুযায়ী মেষ্টেটিক শিশু কিন ভাগের বিভক্ত করা যায় যথা অগ্রস্থ মেরিজেম পার্শ্বিক মেরিজেম ও অন্তর্িষ্ট মেজ তো এটি দেখি দেখিপাচ্ছ যে কোটা কোঁ বলি তো এটা দেখ এটা হচ্ছে পার্শ্বস্থ মেরিস্টেম তাপরে এটা হচ্ছে অন্তর্বিষ্টি মেরিস্টেম তারপরে এটা হচ্ছে অগ্রস্থ ম্যারিজেম তাপরে দেখ মেষ্টাটিক ଟିସୁର ଗୁଣ ତାହେଲେ ଏହାର ଗୁଣ ଗୁଡ଼ିକ କ'ଣ ନା ଏହି ପ୍ରକାରର ଟିସୁ ଛୋଟ ଜୀବନ୍ତ କଷୁ ସମୂହକୁ ନେଇ ଗଠିତ ଏହି କଷଗୁଡ଼ିକର ବିଭାଜନ କ୍ଷମତା ଜୀବନସାରା ରହିଥାଏ ତେବେ ଏହି କଷଗୁଡ଼ିକ ମାନେ ଜୀବନସାରା ବିଭାଜିତ ହୋଇଥାଏ କଷଗୁଡ଼ିକ ଆୟତାକାର ଓ କଷ ଭିତରେ ଅନ୍ତକୋଷୟ ସ୍ଥାନ ନଥାଏ ତେଣୁ ଏହି କଷଗୁଡ଼ିକ ପରସ୍ପର ସହ ସଂଯୁକ୍ତ କଷ ଭିତ୍ତି ସାଧାରଣତଃ ପତଳା କଷଗୁଡ଼ିକରେ କଷ ଜୀବକ ଭରି ହୋଇ ରହିଥାଏ ଓ ନ୍ୟଟି ସୁସ୍ପଷ୍ଟ ନ୍ୟଟି ସୁସ୍ପଷ୍ଟ ରହିଥାଏ କଷରେ ରସଧାନୀ ଛୋଟ ଅନ୍ତର୍ଜୀବକୀୟ ଜାଲିକା ମାଇଟକଣ୍ଡ୍ରିଆ ଓ ଲୋବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ ଏବଂ କଷଗୁଡ଼ିକର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର ରହିଥାଏ ତ ଏଇଭଳିଆ ଲେଖିବ ତା'ପରେ ଦେଖ ଦୁଇ ନମ୍ବର ସ୍ଥାୟୀ ଟିସ୍ୟୁର ଶ୍ରେଣୀ ବିଭାଗ ଆଲୋଚନା କର ସ୍ଥାୟୀ ଟିସ୍ୟୁ କେଉଁଗୁଡ଼ାକ ସ୍ଥାୟୀ ଟିସ୍ୟୁ ଦେଖ ସ୍ଥାୟୀ ଟିସୁ କ'ଣ ନା ମେରିଷ୍ଟମାଟିକ୍ ଟିସ୍ୟୁର ସୃଷ୍ଟି ହୋଇଥିବା କୋଷମାନଙ୍କର କ୍ରମବିକାଶ ଗଠନ ଓ ପୃଥକୀକରଣ ଘଟି ସ୍ଥାୟୀ ଟିସୁ ଗଠିତ ହୋଇଥାଏ ଆକାର ପ୍ରକାର ଓ କାର୍ଯ୍ୟ ଅନୁସାରେ ସ୍ଥାୟୀ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ ଯଥା ସରଳ ଟିସୁ ଆଉ ହେଉଛି ଜଟିଳ ଟିସ୍ୟୁ ତେବେ ସରଳ ଟିସୁ କ'ଣ না গোটি প্রকারর কোষ দ্বারা গঠিত এই টিস্যু কেবল এক প্রকার্য সম্পাদন করে থাকে তবে এই সরল টিসু গোটে প্রকার কোষ দ্বারা গঠিত হয়ে থাকে এবং এব গোটে প্রকারর কার্য সম্পাদন করে থাকে এখন তিনি ভাগের বিভক্ত করা যায় যথা পেনমা কলেন কাইমা আছে স্কলেন কাইমা তো এইভাবে তিনি ভাগের বিভক্ত করা যাই তো প্রথমে দেখ পেনমা তো এইটি মধ্যে চিত্রের তুমি মানে দেখিপারছ ତ ଏହି ଟିସୁରେ ଥିବା କୋଷଗୁଡ଼ିକ ସାଧାରଣତଃ ଗୋଲାକାର କିମ୍ବା ଡିମ୍ବାକାର ଓ ଢିଲା ଭାବରେ ସଜାଇ ହୋଇ ରହିଥିବାରୁ ସେମାନଙ୍କ ମଝିରେ ଅନ୍ତକୋଷ ସ୍ଥାନ ରହିଥାଏ କୋଷଗୁଡ଼ିକ ଜୀବନ୍ତ କୋଷ ଭିତ୍ତି ପତଳା ଓ ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାନ୍ତି ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନ୍କାଇମାରେ ପତ୍ର ହରିତ ରହିଥାଏ ସାଧାରଣତଃ ପତ୍ର ଓ কণ কা্ডে থাকা পেয়েনকাইমা টিসু কু ক্লোরেনকাইমা যায়। জলজ উদ্ভিদ মানকর প্যারেনকাইমা টিসুে থাকা কোষগুড়ের অন্তঃকোষীয় স্থান বড় হয়ে থব সে বা ভর্তি হয়ে রই থাকে ও তাহা জলজ উদ্ভিদ কু সাহায্য করে এই টিসু কু আনকাইমা কুহায় যেমি আমার যে কই ফুল তার পত্রগুড়া কমতি পাু থাকে তারিটা রয়ে থাকে যে পত্রর ডেমফ রয়ে ତ ସେଠି କ'ଣ ନା ମଝିରେ ଛିଦ୍ର ରହିଥାଏ ଏବଂ ସେଇ ଛିଦ୍ରରେ ବାୟୁପୂର୍ଣ୍ଣ ହୋଇକି ରହିଥାଏ ଫଳରେ ସେଇ ପତ୍ର କିମ୍ବା ଫୁଲଟି ପାଣି ଉପରେ ଭାସୁଥାଏ ତାପରେ ଦେଖ କଲେନ୍ କାଇମା ତ ଏଇଠି ଚିତ୍ରରେ ଦେଖ ହଁ ତାପରେ ଦେଖ ଏଠି କ'ଣ କହିଛି ଏହି ଟିସୁ ସାଧାରଣତଃ ଜୀବନ୍ତ ଲମ୍ବାକାର ଓ ଦୁଇପଟରେ ମୁନିଆ ହୋଇଥାଏ କଷଗୁଡ଼ିକର କଷ ଭିତ୍ତି ମୋଟା ଓ ଅନ୍ତକୋଷ ସ୍ଥାନରେ ଲିଗନେନ୍ ଥିବାରୁ ଏହି ଟିସୁ ଟାଣ ଓ ନମନୀୟ ହୋଇଥାଏ ଏହାଦ୍ୱାରା ଉଦ୍ଭିଦର ପତ୍ର କାଣ୍ଡ ଓ ଚେର ଇତ୍ୟାଦି ବିଭିନ୍ନ ଦିଗକୁ ବଙ୍କେଇ ପାରନ୍ତି ଏବଂ ସହଜରେ ଭାଙ୍ଗନ୍ତି ନାହିଁ ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧତ୍ୱଚିଅ ବା ହାଇପୋଡର୍ମିସ୍ରେ ରହି ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ ଏହି ଟିସୁରେ ପତ୍ର ହରିଥିଲେ ତାହା ଖାଦ୍ୟ ପ୍ରସ୍ତୁତି ମଧ୍ୟ କରିଥାଏ ଏବଂ ତାହାକୁ କ୍ଲୋରେନ୍କାଇମା କୁହାଯାଏ ତାପରେ ଦେଖ ସ୍କଲେରେନ୍କାଇମା ସ୍କଲେନକାଇମା କ'ଣ ନା ଏଠି ଦେଖ ଏହି ଟିସ୍ୟୁର କୋଷ ଗୁଡ଼ିକ ମୃତ ଏହାର କୋଷ ଭିତ୍ତିରେ ବହୁ ପରିମାଣରେ ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ ହୋଇଥାଏ ଗଠନ ଅନୁଯାୟୀ ଏହି ଟିସୁ ଦୁଇ ପ୍ରକାରର ଯଥା ଦୃଢ଼ତନ୍ତୁ ଓ ଦୃଢ଼ କୋଷ ଏହି ପ୍ରକାରର ଟିସୁ ନଳିତା ଓ ଛଣପଟ ଇତ୍ୟାଦିରେ ଥାଏ ଦୃଢ଼ କୋଷ ଗୁଡ଼ିକର ଭିତ୍ତିରେ ଅତ୍ୟଧିକ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ ସେଥିପାଇଁ ଦୃଢ଼ କଷଗୁଡ଼ିକୁ ଷ୍ଟୋନ୍ ସେଲ୍ସ୍ ମଧ୍ୟ କୁହାଯାଏ ତାପରେ ଦେଖ ଜଟିଳ ଟିସୁ ତ ସେ ଗଲା ସରଳ ଟିସୁ ହେଉଛି ଜଟିଳ ଟିସୁ ତେବେ ଏହି ପ୍ରକାର ଟିସୁ ବିଭିନ୍ନ ପ୍ରକାରର ସରଳ ଟିସୁକୁ ନେଇ ଗଠିତ ହୋଇଥାଏ ଏଠାରେ ସମସ୍ତ କୋଷ ସଂଗଠିତ ହୋଇ ଗୋଟିଏ କାର୍ଯ୍ୟ ସମ୍ପାଦନ କରିଥାନ୍ତି ତେବେ ଏହି ପ୍ରକାର ଟିସୁ ବିଭିନ୍ନ ପ୍ରକାର ଏଇ ଯେଉଁ ସରଳ ଟିସୁ ସରଳ ଟିସୁମାନଙ୍କୁ ନେଇକି ଏହା ଗଠିତ ହୋଇଥାଏ ତ ଏଠି ସମସ୍ତ କୋଷ ସଂଗଠିତ ହୋଇ ଗୋଟିଏ କାର୍ଯ୍ୟକୁ ସମ୍ପାଦନ ସମ୍ପାଦନ କରିଥାନ୍ତି ଜଟିଳ ଟିସୁ ସାଧାରଣତଃ ଦୁଇ ପ୍ରକାର ଗୋଟିଏ ହେଲା ଜାଇଲେମ୍ ଆଉ ହେଉଛି ଫ୍ଲୋଏମ୍ জাইলেম ফ্লোয় তো জাইলেম দেখ কো না চারি প্রকারর সরল টিসু কু জাইলেম গঠিত হয়ে থাকে সেগুলো হল ট্রাকিড ভেসেল জাইলেম জাইলেম পেনমা ও জাইলেম ফাইবর এই কোন কুকু নিয়ে কি আমার জাইলেম গঠিত কোন না ক্লোয়ে চারি প্রকার টিসু কু গঠিত যথা সিভ ট্যুব কম্পানিওান সেল ফ্লোয়ে পেনকাইমা ও ফ্লোয় ফাইবর এই চারোটি টিস্যু কি আমার ফ্লোয় গঠিত তারপরে তিন নম্বর দেখ জাইলাম টিস্যুর গঠন বুঝাও তো এই যে জাইলাম টিস্যু বিষয়ে আমি যে এটি যে পড়িলু তো এই জাইলে টিস্যুর গঠন বিষয় বুঝাও কোচি তো জাইলেম দেখ চারি প্রকার সরল টিস্যু যথা ট্রাকিড ভেসেল জাইলেম প্যারেনমা জাইলেম ফাইবরক গঠিত হয়ে থাকে ট্রাকিড দেখ এই গোটে গোটে কুইকি আমি বুঝবা তো ট্রাকিড ক ନା ଏଥିରେ ଥିବା କଷଗୁଡ଼ିକ ଲମ୍ବା ସରୁ ଓ ଦୁଇପଟକୁ ମୁନିଆ ଏହାର କଷ ଭିତ୍ତିରେ ଅଧିକ ପରିମାଣର ଲିଗନିନ୍ ଜମା ହେବା ଫଳରେ ଏଗୁଡ଼ିକ ଦୃଢ଼ ଓ ସ୍ଥୂଳ ହୋଇଥାଏ ଏହା ଏକ ମୃତ ଟିସୁ ତେବେ ଏହି ଟ୍ରାକିଟ୍ ହେଉଛି ଏକ ମୃତ ଟିସୁ ଏଣୁ ଏଥିରେ ଥିବା କଷ ଗୁଡ଼ିକରେ ସାଇଟୋପ୍ଲାଜମ୍ ନଥାଏ କଷଗୁଡ଼ିକ ଲମ୍ବା ଭାବରେ ପରସ୍ପର ସହିତ ସଜିତ ହୋଇ ନଳି ସଦୃଶ ରହିଥାନ୍ତି ଉଦ୍ଭିଦରେ ବହୁ ପ୍ରକାରର ଟ୍ରାକିଟ୍ ଦେଖାଯାଏ ଓ ସେମାନଙ୍କ ମଧ୍ୟରୁ ଗର୍ତ୍ତମୟ ଟ୍ରାକିଟରେ ଥିବା ଗର୍ତ୍ତ ଦେଇ ଉଦ୍ଭିଦର ଜଳ ସରବରାହ ହୁଏ ତାପରେ ଦେଖ ଭେସେଲ୍ ଭେସେଲ୍ କ'ଣ ଟିକେ ବୁଝିବା ନା ଏଗୁଡ଼ିକ ଟ୍ରାକିଟ୍ ଠାରୁ ଅଧିକ ସ୍ଥୂଳ ଓ ଲମ୍ବାରେ ଗୋଟିଏ ପରେ ଗୋଟିଏ ପ୍ରାନ୍ତ ଶେଷ ଭାଗରେ ସଂଯୁକ୍ତ ହୋଇ ରହିଥାନ୍ତି ଶେଷରେ ଶେଷକୋଷରେ ଗର୍ତ୍ତ ଥାଏ ଏବଂ ଏହି ଗର୍ତ୍ତ ଦେଇ ଗୋଟିଏ ଭେସେଲରୁ ଅନ୍ୟ ଏକ ଭେସେଲ୍କୁ ଜଳ ପ୍ରବେଶ କରିଥାଏ ଭେସେଲ ଗୁଡ଼ିକ ମିଶିବା ଦ୍ୱାରା ଉଦ୍ଭିଦ ଭିତରେ ଏକ ବଡ଼ ନଳି ସୃଷ୍ଟି ହୋଇଥାଏ ଓ ତାହା ଦ୍ୱାରା ଉଦ୍ଭିଦରେ ଆବଶ୍ୟକୀୟ ଜଳ ପରିବହନ ସମ୍ଭବ ହୋଇଥାଏ ତେବେ ଏହି ଭେସେଲ ଗୁଡ଼ିକ ମିଶିବା ଦ୍ୱାରା କ'ଣ ହୁଏ ନା ଉଦ୍ଭିଦ ଭିତରେ ଏକ ବଡ଼ ନଳି ସୃଷ୍ଟି ହୋଇଥାଏ ଏବଂ ତା ଫଳରେ ଉଦ୍ଭିଦରେ ଆବଶ୍ୟକୀୟ ଜଳ ପରିବହନ ସମ୍ଭବ ହୋଇଥାଏ ତାପରେ ଦେଖ ଜାଇଲେମ୍ ପାରେନ୍ କାଇମା ଏଗୁଡ଼ିକ ଜୀବନ୍ତ ଓ ଏହାର କଷଭିତ୍ତି ପତଳା ତ ଏଇ ଯାଇଲେମ୍ ପାରେନକାଇମା ଏଗୁଡ଼ାକ ଜୀବନ୍ତ ଏବଂ এহ কষ ভিত্তুড়িক পতৰা ভেচেল আৰু ট্ৰাকি নিকটৰে এই প্ৰকাৰ টিছু ৰ টিছু খাদ্য টেনিন আদি সংৰক্ষণ কৰোঁ তাৰপৰা দেখাইবৰ এয়া প্ৰকাৰৰ দৃঢ় টিছু এতিয়া কষগুড়িক কচভিত্তি চেলুলজ লিগনিন দ্বাৰা নিৰ্মিত হৈ থাকে এটা স্থূল আৰু এতিয়া কচভিত্তিৰে সৰলগত্ত থাকে এই প্ৰকাৰ টিছুৰ কষাভ্যন্তৰ অত্যন্ত অণ অসাৰি ଏହି ଦୃଢ଼ ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ ତାପରେ ଚାରି ନମ୍ବର ଦେଖ ଏପିଥେଲିଆଲ୍ ଟିସୁ କ'ଣ ଏହାର ଶ୍ରେଣୀ ବିଭାଗ କର ତ ଦେଖ ଏପିଥେଲିଆଲ୍ ଟିସୁ କ'ଣ ତ ଗଠନ ଦେଖ ତାର ଏପିଥେଲିୟମର ଅର୍ଥ ଆବୃତ ବା ଆବରଣ ଚର୍ମ ଆମ ଶରୀରକୁ ବାହାର ପଟୁରୁ ଆବୃତ କରି ରଖିଥାଏ ଯେମିତି ଆମ ଶରୀରର ବାହାର ପଟୁ କିଏ ଆବରଣ କରି ରଖିଛି ଆମର ଚର୍ମ ଦେହକୁ ଘୋଡ଼ାଇ ରଖିଛି ଶରୀରର ବାହାର ପଟ ପରି ଶରୀରର ଆଭ୍ୟନ୍ତର ବା ଭିତରେ ଥିବା ଅଙ୍ଗମାନଙ୍କର ମଧ୍ୟ ଅନେକ ଆବରଣ ରହିଥାଏ ତ ଏହାର ଲକ୍ଷଣ ଦେଖ ଏଥିରେ ଅନ୍ତକୋଷୟ ସ୍ଥାନ ଏବଂ ଅନ୍ତକୋଷୀୟ ଆଧାର ନଥାଏ ଏହାର କୋଷ ଗୁଡ଼ିକ ପୁନରୁଭବନକ୍ଷମ କଷଗୁଡ଼ିକ ଏକ ଆଧାର ଝିଲି ଉପରେ ସଜିତ ହୋଇ ରହିଥାଏ ଏହାର କାର୍ଯ୍ୟ କ'ଣ ନା ଏହା ଶରୀରକୁ ଜଳକ୍ଷୟ ଆଘାତ ଓ ବାହ୍ୟରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରେ ଖାଦ୍ୟ ଶୋଷଣ ରେଚନ କ୍ଷରଣ ଶାସନ ସ୍ନାୟବିକ ଆବେଗ ଗ୍ରହଣ ପ୍ରଜନନ ଇତ୍ୟାଦି ପ୍ରକ୍ରିୟାରେ ସାହାଯ୍ୟ କରେ ଗଠନ ଦୃଷ୍ଟିରୁ ଏହି ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ ସେଗୁଡ଼ିକ ହେଲା ସରଳ ବା ଏକ ସ୍ତର ବିଶିଷ୍ଟ ଆପେଥିୟମ୍ ଆଉ ଜଟିଳ ବା ବହୁ ସ୍ତର ବିଶିଷ୍ଟ ଆପେଥେଲିୟମ୍ ତାପରେ ଦେଖ ଏଇ ଆମର ପଏଣ୍ଟ ଗୁଡ଼ାକୁ ନେଇକି ଲେଖିଦେବା ଯେ ସରଳ ବା ଏକର ବିଶିଷ୍ଟ ଏପିଥେଲିୟମ୍ ତାପରେ ଦେଖ ସ୍କ୍ୱାମସ ଏପିଥେଲିୟମ୍ ତ ଏଇଟା ଦେଖିପାରୁଛ ତାର ଚିତ୍ର ତ ଏହି ଟିସୁର କଷ ଗୁଡ଼ିକ ଅତି ପତଳା ଓ ବୋହୁ କଣ ବିଶିଷ୍ଟ କଷର ଉଚ୍ଚତା ଅପେକ୍ଷା ପ୍ରସ୍ତ ବେଶୀ ଏହି କଷଗୁଡ଼ିକ ଏକ ଥାଳି ଭଳି ପୃଷ୍ଠ ଗଠନ କରନ୍ତି খাদ্য নলীৰ ভিতৰৰ পাখ ফুচুচৰ কটৰীকা বৃক কৰ বমেন খোল মূত্ৰ নলী আৰু ৰক্ত নলীৰ ভিতৰৰস্তৰ আদি স্থান মানে এইটিছু ৰ চিত্ৰৰে দেখি পাৰ্চ যে এইগুড়াক কণ থা ভৰি হৈ থাকে না আও কণ এই কোষ গুড়িক অতি পতলা বহু কণ বিশিষ্ট হৈ থাকে ইয়াৰ উচ্চতাপেক্ষা তাৰ প্ৰস্তা অধিক ତା'ପରେ ଦେଖ ସ୍ତମ୍ଭାକାର ଏପିଥେଲିୟମ୍ ତ ଏଇଗୁଡ଼ା ଦେଖିବ ଯେ ସ୍ତମ୍ଭ ଭଳିଆ ଏପିଥେଲିୟମ୍ ଗୁଡ଼ାକ ତ ଏହି ଟିସୁର କଷ ଗୁଡ଼ିକ ସ୍ତମ୍ଭାକାର ବା ସ୍ତମ୍ଭସଦୃଶ କଷର ଉଚ୍ଚତା ପ୍ରସ୍ତ ଅପେକ୍ଷା ଯଥେଷ୍ଟ ଅଧିକ ତ ଏହାର କ'ଣ ଉଚ୍ଚତାଟା ପ୍ରସ୍ତୁତ ଅପେକ୍ଷା ଯଥେଷ୍ଟ ଅଧିକ କେତେକ କଷ ସିଲିଆ ବା ପକ୍ଷ୍ମଯୁକ୍ତ ହୋଇଥାନ୍ତି ସେହି ସିଲିଆ ଗୁଡ଼ିକର ଗତି ଖାଦ୍ୟ ନଡ଼ିରେ ସ୍ମା ବା ମ୍ୟୁକୋସ୍ ଠେଲିବାରେ ସହାୟକ ହୋଇଥାଏ ଏହି ଟିସୁ ପାକସ୍ଥଳୀର ଭିତର ପଟେ କ୍ଷୁଦ୍ରାନ୍ତ୍ର ବୃହଦନ୍ତ୍ର ପିତ୍ତକୋଷ ଓ ପିତ୍ତନଳୀ ଗ୍ରନ୍ଥୀ ଆଦିରେ ଦେଖାଯାଏ ତାପରେ ଦେଖ ଘନାକାର ଏପିଥେଲିୟମ୍ ତ ଏଇଠି ଚିତ୍ରରେ ଦେଖିପାରୁଛ ଘନାକାର ଏପିଥେଲିୟମ୍ ନା ତ ଏହାର ଆକାର ଗୁଡ଼ିକ ଦେଖୁଛ ଘନାକାର ବିଶିଷ୍ଟ ନା ଏହାର ଉଚ୍ଚତା ଏବଂ ତାର ଯେଉଁ ପ୍ରସ୍ତ ସମାନ ତ ଏଇଠି ଚିତ୍ରରେ ଦେଖିପାରୁଛ ଇଏ ହେଉଛି କଷଝିଲି କଷ ଯୁବକ ନିଅଷ୍ଟି ଗୁଡ଼ାକ ମଝିରେ ତା'ପରେ ଇଏ ହେଉଛି ଆଧାର ঝিলি তো দেখ এটি কখন লেখা হইছে যে এই টিসুর কোষগুড় আকার ঘনাকার অর্থাৎ কোষর উচ্চতা ও প্রস্ত প্রায় সমান শরীরের শ্বাস বিভিন্ন লালগ্রন্থি বৃককীয় নলিকা যকৃত অভারি আবরণ ইত্যাদি স্থান মানকর এই টিস্যু দেখা তো এই টিস্যু কেউ কেউ দেখা না শ্বাস নীরে লান্থি আকীয় নলিকা যকৃত অভারি না এই সবুজের তাহলে এই টিসু দেখা যায়। আমার যে ঘনাকার আপেথিলিম ତା'ପରେ କ୍ଷରଣ ଓ ଶୋଷଣ କ୍ରିୟାମାନଙ୍କରେ ଏହି ଟିସୁ ସକ୍ରିୟ ଅଂଶଗ୍ରହଣ କରିଥାଏ ତାପରେ ଦେଇଛି କୁଟସ୍ତରୀକୃତ ଏପିଥେଲିୟମ୍ ତ କୁଟସ୍ତରୀକୃତ ଏପିଥେଲିୟମ୍ କ'ଣ ଦେଖ ଏଇଟା ଏଇଟା ଚିତ୍ରରେ ଦେଖୁଛ ଯେ କୁଟସ୍ତରୀକୃତ ଏପିଥେଲିୟମ୍ ଏଇଟା ଏହି ଏପିଥେଲିୟମରେ ଥିବା ସ୍ତମ୍ଭାକାର କୋଷ ଗୁଡ଼ିକ ଅସମାନ ତେଣୁ ଏହା ବହୁ ସ୍ତର ଭଳି ଦେଖାଯାଏ ତ ଏଠି ଦେଖିପାରୁଛ ସାଇଜ୍ ଗୁଡ଼ାକ ବଡ଼ ସାନ ହେଇକି ରହିଛି ତେଣୁ ଏହା କ'ଣ ଏହି ସ୍ତମ୍ଭ ଗୁଡ଼ିକ ଅସମାନ ରହିଥାଏ ତେଣୁ ଏହା ବହୁ ସ୍ତର ଭଳି ଦେଖାଯାଏ ମାନେ ବହୁତ ଗୁଡ଼ିଏ ସ୍ତର ଅଛି ଭଳି ଦେଖାଯାଏ ଏହି ଏପିଥେଲିୟ ଟିସୁର ସମସ୍ତ କୋଷ ଆଧାର ଝିଲ୍ଲି ଉପରେ ହିଁ ସଜିତ ହୋଇ ରହିଥାଏ ତ ଏଇଠି ତଳେ ରହିଛି ଆଧାର ଝିଲ୍ଲି ହେଲା ଆଧାର ଝିଲି ଉପରେ ହିଁ ଏହା ସଜିତ ହୋଇକି ରହିଛି ସବୁ ସେଗୁଡ଼ିକ ସାଧାରଣତଃ ପକ୍ଷପଯୁକ୍ତ ଏହି ଟିସୁ ଘ୍ରାଣପଥ ଓ ଶ୍ୱାସନଳୀ ଆଦିରେ ଦେଖାଯାଏ ଏହା ମ୍ୟୁକୋସ୍ ଓ ଅନ୍ୟାନ୍ୟ ତରଳ ପଦାର୍ଥର ଚଳନରେ ସାହାଯ୍ୟ କରେ ତେବେ ଏହି କ'ଣ ଆମର ଯେଉଁ କୁଟ ସ୍ତରୀକୃତ ଏପିଥେଲିୟମ୍ ତାହେଲେ ମ୍ୟୁକୋସ୍ ଏବଂ ଅନ୍ୟାନ୍ୟ ତରଳ ପଦାର୍ଥର ଚଳନରେ ସାହାଯ୍ୟ କରେ ତାପରେ ଜଟିଳ ବା ବହୁ ସ୍ତର ବିଶିଷ୍ଟ ଏପିଥେଲିୟମ୍ ତ ଦେଖ ଏହା ଏକାଧିକ ସ୍ତର ବିଶିଷ୍ଟ ଏହି ଟିସୁ ଶରୀରର ଅଧିଚର୍ମ ଖାଦ୍ୟ ନଳୀ ଶ୍ୱାସନଳୀ ସ୍ୱାଦଗ୍ରନ୍ଥୀ ମୂତ୍ରଥଳୀ ବିଭିନ୍ନ ଗ୍ରନ୍ଥି ଓ ଜନନ ଆବରଣ ଆଦିରେ ଦେଖାଯାଇଥାଏ ତେବେ ଏହି ଗ୍ରନ୍ଥି ଏଇସବୁ ସ୍ଥାନମାନଙ୍କରେ ଦେଖାଯାଇଥାଏ ତାପରେ ଦେଖ ପାଞ୍ଚ ନମ୍ବର କ'ଣ କହିଛି ସଂଯୋଜକ ବା କନେକ୍ଟିଭ୍ ଟିସ୍ୟୁର ମୁଖ୍ୟ ଲକ୍ଷଣ ଓ କାର୍ଯ୍ୟଗୁଡ଼ିକ ଲେଖ ତ ଦେଖ ସଂଯୋଜକ ବା କନେକ୍ଟିଭ୍ ଟିସ୍ୟୁ ନା ଏହାର ମୁଖ୍ୟ ଲକ୍ଷଣ ତ ସଂଯୋଜକ ଟିସ୍ୟୁର ଲକ୍ଷଣ କ'ଣ ନା ସଂଯୋଜକ ଟିସୁରେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍ କିନ୍ତୁ ଟିସ୍ୟୁ ଭିତରେ ଅନ୍ତଃକୋଷୟ ସ୍ଥାନ ଅଧିକ ତେବେ ଏହି ଟିସୁରେ କୋଷ ସଂଖ୍ୟା କମ୍ ରହିଥାଏ କିନ୍ତୁ ଟିସୁ ଭିତରେ ଅନ୍ତଃସ୍ଥଳୀୟ ସ୍ଥାନ ଅଧିକ ରହିଥାଏ ଅନ୍ତକୋଷୟ ସ୍ଥାନ ଅନ୍ତକୋଷୟ ଆଧାର ବା ମାଟ୍ରିକ୍ସରେ ଭରି ରହିଥାଏ ଏହି ଆଧାର ମୁଖ୍ୟତଃ ଶ୍ୱେତସାର ଓ ପୁଷ୍ଟିସାର ଦ୍ୱାରା ଗଠିତ ଏଥିରେ କୋଷଗୁଡ଼ିକ ଜୀବନ୍ତ କିନ୍ତୁ ଆଧାର ନିର୍ଜୀବ ଅଟେ ତ ଏହି ସଂଯୋଜକ ଟିସୁରେ କ'ଣ ନା କୋଷଗୁଡ଼ିକ ଜୀବନ୍ତ କିନ୍ତୁ ଆଧାର ନିର୍ଜୀବ ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ କୋଷର ଆଧାର ବ୍ୟତୀତ ଏଥିରେ ଅନେକ ତନ୍ତୁ ଥାଏ ଏଥିରେ ଆଧାର ଝିଲ୍ଲୀ ନଥାଏ ଏହାର କାର୍ଯ୍ୟ ଦେଖ ତାହେଲେ ରକ୍ତ ଏକ ପ୍ରବାହୀ ଟିସୁ ହୋଇଥିବାରୁ ଏଥିରେ ପରିପାକ ଖାଦ୍ୟ ଶ୍ୱସନ ବାୟୁ ହରମୋନ୍ ଭିଟାମିନ୍ ଲବଣ ଓ ବର୍ଜ୍ୟବସ୍ତୁ ଆଦିକୁ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରେ ସଂଯୋଜକ ଟିସୁ ସାଧାରଣତଃ ଶରୀରର ବିଭିନ୍ନ ଅଙ୍ଗ ଭିତରେ ଥିବା ଖାଲି ସ୍ଥାନ ପୂରଣ କରିବା ସହିତ ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ସହଯୋଗ ଏବଂ ଟିସୁ ମରାମତି କରିବାରେ ସାହାଯ୍ୟ କରିଥାନ୍ତି ତେବେ ଏହି ଟିସୁର କାର୍ଯ୍ୟ କ'ଣ ନା ଏହା ବିଭିନ୍ନ ଅଙ୍ଗ ଭିତରେ ଥିବା ଖାଲି ସ୍ଥାନ ପୂରଣ କରିଥାଏ ଏବଂ ତା ସହିତ ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ସହଯୋଗ ଏବଂ ଟିସୁ ମରାମତି କରିବାରେ ସାହାଯ୍ୟ କରିଥାଏ ଅନ୍ୟ ଏକ ସଂଯୋଜକ ଟିସୁ ଯଥା ଏଡ଼ିପୋଜ୍ ଟିସୁ ଶରୀରର ଚର୍ମ ତଳେ ରହି ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରେ ତେବେ ଆଉ ଏକ ସଂଯୋଜକ ଟିସୁ ଯିଏକି ଏଡ଼ିପୋଜ୍ ହେଲା ସେ ଟିସୁ କ'ଣ କରେ ନା ଶରୀରର ଚର୍ମ ତଳେ ରହିକି ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରିଥାଏ ତାପରେ ଦେଖ ଛଅ ନମ୍ବର ତ ଛଅ ନମ୍ବର କହିଛି ସ୍ନାୟୁକୋଷ ଗଠନ ଦର୍ଶାଇବା ପାଇଁ ନାମାଙ୍କିତ ଚିତ୍ର କର ତ ସ୍ନାୟୁକୋଷ ତ ସ୍ନାୟୁକୋଷର ଚିତ୍ର କରିକି ସେଥିରେ ସବୁ তার গঠনগুড়া কুবু দর্শাইব হল না গুড়া কিন্তু লেখব এটি সাইড চিত্র দিচ্ছি তাপরে দেখ সাত নম্বর সংক্ষিপ্ত টিপণী লেখ তো দিয়েছি দেখ প্রথমে করে মেষ্ট মাটিক টিসু তো দেখ মেষ্টেক মাটি টিসু তো এর গুণ দেখ মেরিষ্টে মেষ্টটিক টিসু ছোট জীবন্ত কষ সমূহ গঠিত এই কষগুড় বিভাজন ক্ষমতা জীবন সারা রয়ে থাকে ତେବେ ଏହି ମ୍ୟାରିଷ୍ଟାମାଟିକ୍ ଟିସୁ ଛୋଟ ଏବଂ ଜୀବନ୍ତ କଷ ସମୂହକୁ ନେଇ ଗଠିତ ଏହା ଏହାର ବିଭାଜନ କ୍ଷମତା ଜୀବନସାରା ରହିଥାଏ କଷଗୁଡ଼ିକ ଆୟତାକାର ଓ କଷ ଭିତରେ ଅନ୍ତକୋଷ ସ୍ଥାନ ନଥାଏ ତେଣୁ ଏହି କଷଗୁଡ଼ିକ ପରସ୍ପର ସହ ସଂଯୁକ୍ତ ହୋଇ ରହିଥାଏ ଆଉ କଷଭିତ୍ତି ସାଧାରଣତଃ ପତଳା ତାହେଲେ ଏହାର କଷଭିତ୍ତି ପତଳା ହୋଇଥାଏ କଷଗୁଡ଼ିକରେ କଷ ଜୀବକ ଭରି ହୋଇ ରହିଥାଏ ଓ ନ୍ୟଟି ସୁସ୍ପଷ୍ଟ কষৰ ৰসধানি ছট অন্তৰ্জীৱিক জালিকা মাইট্ৰিয়া অ লবক আদি অংগিকা প্ৰাৰম্ভৰ প্ৰাৰম প্ৰাৰম্ভিক অৱস্থাৰে ৰ কছগুড়িক বিপাচন প্ৰক্ৰিয়া খুব তীব্ৰ ত'লে কছগুড়িকৰ বিপাচন প্ৰক্ৰিয়া খুব তীব্ৰ হৈ থাকে তাৰ প্ৰকাৰ ভেদ দেখ স্থান আকাৰ আৰু বৃদ্ধি ইত্যাদি বিশেষৰে মেরিষ্টমাটিক টিস্যু বিভিন্ন প্রকারর হয়ে থাকে বিকাশ অনুযায়ী এখন দুই ভাগের বিভক্ত করা যায় গোটে হাথমিক মেরিস্টেম ও আউ গোটে হতর মেরিষ্টেম স্থান অনুযায়ী মেরিস্টেমেটিক টিস্যু তিন ভাগের বিভক্ত করা যায় যথা অগ্রস্থ মেরিষ্টেম পার্শ্বিক মেষ্টেম আন্তর্ মেরিষ্টেম তাপরে দেখ সরল স্থায়ী টিস্যু তৰল স্থায়ী টিছু উপৰ সংক্ষিপ্ত টিপ্পণী লেখিবা দেখ সৰল টিছু তিনি ভাগৰ বিভক্ত কৰা কলেনকাইমা আৰু স্কলেৰেন কাইমা তাৰেন কাইমা দেখ কণ এই টিছুৰে থকা কশগুডিক সাধাৰণতে গোলাকাৰ কি ঢিলা ভাৱেৰে সজাই হৈ ৰেৰে অন্তকোষীয় স্থান ৰৈ কষগুক জীৱন্ত কষ ভিত্তি পতৰা বিভিন্ন প্ৰকাৰৰ কাৰ্য সম্পাদন কৰি থাকা খাদ্য প্ৰস্তুত কৰমাৰে পত্ৰ হৰিত ৰধাৰণত পত্ৰ আৰু কণ কাণ্ডৰে থকা পাৰেনকাইমা টিছু ক্লোৰেনকাইমা কোৱা যায় তাৰপৰা জলজ উদ্ভিদ মানকেৰে পাৰেনকাইমা টিছুৰে থকা কচগুড়িকৰ অন্তকোষীয় স্থান বড় হৈ বায়ু ভৰ্তি হৈ ৰ জলজ উদ্ভিদক ভাষিব সাহায্য কৰে এই টিছু আৰেনকাইমা কোৱা যায় তাৰপৰা দেখ কলেনকাইমা তা কণ ନା ଏହି ଟିସ୍ୟୁ ସାଧାରଣତଃ ଜୀବନ୍ତ ଲମ୍ବାକାର ଓ ଦୁଇପଟରେ ମୁନିଆ ହୋଇଥାଏ କୋଷଗୁଡ଼ିକର କୋଷ ଭିତ୍ତି ମୋଟା ଓ ଅନ୍ତକୋଷୟ ସ୍ଥାନରେ ଲିଗ୍ନେଣ୍ଟ ଥିବାରୁ ଏହି ଟିସୁ ଟାଣ ଓ ନମନୀୟ ହୋଇଥାଏ ଏହାଦ୍ୱାରା ଉଦ୍ଭିଦର ପତ୍ର କାଣ୍ଡ ଓ ଚେର ଇତ୍ୟାଦି ବିଭିନ୍ନ ଦିଗକୁ ବଙ୍କେଇ ପାରନ୍ତି ଓ ସହଜରେ ଭାଙ୍ଗନ୍ତି ନାହିଁ ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧତ୍ୱଚୀୟ ବା ହାଇପୋଡର୍ମିସ୍ ରହି ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ ଏହି ଟିସୁରେ ପତ୍ର ହରିତ ଥିଲେ ତାହା ଖାଦ୍ୟ ପ୍ରସ୍ତୁତି ମଧ୍ୟ କରିଥାଏ ଏବଂ ତାହାକୁ କ୍ଲୋରେନ୍ କାଇମା କୁହାଯାଏ ତାପରେ ଦେଖ ସ୍କଲେରେନ୍ କାଇମା ତ ଏହି ଟିସୁର କଷଗୁଡ଼ିକ ମୃତ ଏହାର କୋଷ ଭିତ୍ତିରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥଳ ଓ ଶକ୍ତ ହୋଇଥାଏ ଗଠନ ଅନୁଯାୟୀ ଏହି ଟିସୁ ଦୁଇ ପ୍ରକାରର ଯଥା ଦୃଢ଼ତନ୍ତୁ ଆଉ ଗୋଟିଏ ହେଉଛି ଦୃଢ଼ କୋଷ ଏହି ପ୍ରକାରର ଟିସୁ ନଳିତା ଓ ଛଣପଟ ଇତ୍ୟାଦିରେ ରହିଥାଏ ଏହି ଦୃଢ଼ତନ୍ତୁ ଏବଂ ଦୃଢ଼ କୋଷ ଏହି ପ୍ରକାର ଟିସୁ ଗୁଡ଼ାକ ନଳିତା ଆଉ ଛଣପଟରେ ରହିଥାଏ ଦୃଢ଼କୋଷ ଗୁଡ଼ିକର ଭିତ୍ତିରେ ଅତ୍ୟଧିକ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ ସେଥିପାଇଁ ଦୃଢ଼କୋଷ ଗୁଡ଼ିକୁ ଷ୍ଟୋନ୍ ସେଲ୍ସ ମଧ୍ୟ କୁହାଯାଏ ତାପରେ ଦେଖ ରକ୍ତ ରକ୍ତ ଉପରେ ତାହେଲେ ଆମେ କ'ଣ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ତ ରକ୍ତ ଏକ ତରଳ ସଂଯୋଜକ ଟିସୁ ଏହାର ମାଟ୍ରିକ୍ସକୁ ପଲସି ବା ପ୍ଲାଜମା କୁହାଯାଏ ତେବେ ଏହି ରକ୍ତ आ, बा, आमर जो रक्त गोटे हौँ संयोजोजक टिस्यु आउँ को माट्रिक्सको प्रोल्सी बा प्लाज्मा पनि एथिरे तीन प्रकार कोष थायालोहित था रक्त कणिक जहाँको आर विसी कुरा श्वेत रक्त कणिका डब्ल्यूबीसी एवं अणुचक्रिका अणुचक्रा प्लेटलेट समस्त कोष रे भासमान अवस्था रे रे थांती प्लाज्मा रहे अंश प्राय 90 नब्बे 92 प्रतिशत तासहित दही र विभिन्न लवण प्रोटीन ओ हार्मोन इत्यादि ରହିଥାଏ ରକ୍ତ ଏକ ପ୍ରବାହୀ ଟିସୁ ହୋଇଥିବାରୁ ତହିଁରେ ପରିପାକ ଖାଦ୍ୟ ଶ୍ଵସନବାୟୁ ହର୍ମୋନ୍ ଭିଟାମିନ୍ ଲବଣ ଓ ବର୍ଜ୍ୟବସ୍ତୁ ଆଦିକୁ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ ତେବେ ରକ୍ତ ହେଉଛି ଏକ ପ୍ରବାହୀ ଟିସ୍ୟୁ ତେବେ ରକ୍ତ ଏକ ପ୍ରବାହୀ ଟିସୁ ହୋଇଥିବାରୁ ତହିଁରେ ପରିପାକ ଖାଦ୍ୟ ଶ୍ଵସନବାୟୁ ହର୍ମୋନ୍ ଭିଟାମିନ୍ ଲବଣ ଓ ବର୍ଜ୍ୟବସ୍ତୁ ଆଦିକୁ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ ରକ୍ତର ପି ଏଚ୍ ସେଭେନ୍ ପଏଣ୍ଟ ଫୋର୍ रक्तर ताले पिएच टाइम सेभेन पोइन्ट फोर नवण स्वाद जुक्त जन सुस्थ वयस्क व्यक्तिर शरीर प्राय पाँच रु लिटर रक्त थाए त शरीर पाँच रु छिटर रक्त रहि रक्तर थावण मनको क्लोराइड कार्बोनेट बाइकार्बोनेट सल्फेट फस्फेट आदि प्रधान रक्तर যে লবণ রয়েছে সেমান ক্লোরাইড কারনেট বাইকারেট সলফেট ফসফরস এইসব হচ্ছে মুখ্য এই লবণ সমস্ত সোডিয়াম ক্যালসিম ও লোহযুক্ত হয়ে রই থাকে রক্তের জৈবিক পদার্থে প্রোটিন যথা আলবিন তা গ্লোবুলি তাপরে পাইব্রিনোজেন আউ প্রোথ্রবি ইত্যাদি প্রধান ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରେ ତେବେ ରକ୍ତରେ କ'ଣ ରହିଥାଏ ନା ରକ୍ତ ଜମାଟ ବାନ୍ଧିବା ଆଉ ରୋଗ ପ୍ରତିରୋଧକ ଶକ୍ତି ଏସବୁ ଥିବା ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ ତାପରେ ଦେଖ ହୃଦ୍ପେଶୀ ତ ଏବେ ଦେଖ ହୃଦ୍ ପେଶୀ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ତ କାର୍ଯ୍ୟ ଦୃଷ୍ଟିରୁ ଏହା ଅରେଖିତ ପେଶୀ ସଦୃଶ କିନ୍ତୁ ଗଠନ ଦୃଷ୍ଟିରୁ ରେଖିତ ପେଶୀ ଭଳି

ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ଦ୍ୱାରା ଏହି ପେଶୀ ନିୟନ୍ତ୍ରିତ ସେ ଦୃଷ୍ଟିରୁ ଏହା ଅନୈଚ୍ଛିକ ପେଶୀ ପରି କାମ କରିଥାଏ ତେବେ ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ଦ୍ୱାରା ଏହି ପେଶୀ ନିୟନ୍ତ୍ରିତ ହୋଇଥାଏ ସେହି ଦୃଷ୍ଟିରୁ ଏହା ଅନୈଚ୍ଛକ ପେଶୀ ପରି କାମ କରିଥାଏ ଏହି ପେଶୀର ସଙ୍କୋଚନ ଓ ପ୍ରସାରଣ ଜୀବନସାରା ଚାଲିଥାଏ ତେବେ ଏହି ପେଶୀର ସଙ୍କୋଚନ ଓ ପ୍ରସାରଣ ଜୀବନସାରା ଚାଲୁଥାଏ ତା'ପରେ ଦେଖ ଅସ୍ଥି ଅସ୍ଥି ଉପରେ ଦେଖ ସଂକ୍ଷିପ୍ତ ଟିପ୍ପଣୀ ଅସ୍ଥି ଏକ କଠିନ ସଂଯୋଜକ ଟିସୁ ଏହା ଶରୀରର ଆକାର ନିର୍ଦ୍ଧାରଣ କରିଥାଏ ଅସ୍ଥି ସହ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀରରେ ଚଳନ ସମ୍ଭବ ହୋଇଥାଏ ଏହି ଟିସୁର କୋଷକୁ ଅସ୍ଥି କୋଷ ବା ଅଷ୍ଟିଓସାଇଟ୍ କୁହାଯାଏ ଏହି ଟିସୁଟି ବେଶ୍ ଦୃଢ଼ ଓ ଟାଣ ଅଟେ ଏହାର ମାଟ୍ରିକ୍ସ କ୍ୟାଲସିୟମ୍ ଓ ଫସଫରସ୍ର ଯୌଗିକ ଉପାଦାନରେ ଗଠିତ ତାହେଲେ ଏହାର ବାୟୁ ଅସ୍ଥିର ମାଟ୍ରିକ୍ସ କ୍ୟାଲସିୟମ୍ ଆଉ ଫସଫରସ୍ର ଯୌଗିକ ଉପାଦାନରେ ଗଠିତ ହୋଇଛି ତାପରେ ଦେଖ ଆଠ ନମ୍ବର ପାର୍ଥକ୍ୟ ଦର୍ଶାଅ କରିଦେଇଛି ମାରିଷ୍ଟମେଟିକ୍ ଟିସୁ ଓ ସ୍ଥାୟୀ ଟିସୁ ତେବେ ମାରିଷ୍ଟମେଟିକ୍ ଟିସ୍ୟୁ ଆଉ ସ୍ଥାୟୀ ଟିସ୍ୟୁ ମଧ୍ୟରେ ପାର୍ଥକ୍ୟ କ'ଣ ଲେଖିବା ଭ୍ରୁଣ ଟିସ୍ୟୁ ଓ ତାହାର ବିଭାଜନ କ୍ଷମ ଅପତ୍ୟ କୋଷମାନ ମୁଖ୍ୟତଃ ମ୍ୟାରିଷ୍ଟମେଟିକ୍ ଟିସୁ ର ଅନ୍ତର୍ଭୁକ୍ତ ଆଉ ମ୍ୟାରିଷ୍ଟମେଟିକ୍ ଟିସୁରୁ ସୃଷ୍ଟି ହୋଇଥିବା କୋଷମାନଙ୍କର କଷମାନଙ୍କର କ୍ରମ ବିକାଶ ଗଠନ ଓ ପୃଥକୀକରଣ ଘଟି ସ୍ଥାୟୀ ଟିସ୍ୟୁ ଗଠିତ ହୋଇଥାଏ ତେବେ ମ୍ୟାରିଷ୍ଟମେଟିକ୍ ଟିସ୍ୟୁ କ'ଣ ଆଉ ଭ୍ରୁଣ ଟିସୁ ଏବଂ ତାହାର ବିଭାଜନ କ୍ଷମ ଅପତ୍ୟ କଷମାନ ମୁଖ୍ୟତଃ ମ୍ୟାରିଷ୍ଟମେଟିକ୍ ଟିସ୍ୟୁର ଅନ୍ତର୍ଭୁକ୍ତ କିନ୍ତୁ ସ୍ଥାୟୀ ଟିସ୍ୟୁ କ'ଣ ଆଉ ମ୍ୟାରିଷ୍ଟମେଟିକ୍ ଟିସ୍ୟୁରୁ ସୃଷ୍ଟି ହୋଇଥିବା କଷମାନଙ୍କର କ୍ରମ ବିକାଶ ଗଠନ ଏବଂ ପୃଥକୀକରଣ ଘଟି ସ୍ଥାୟୀ ଟିସ୍ୟୁ ଗଠିତ ହୋଇଥାଏ ଏଗୁଡ଼ିକର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ଥାଏ ଏହି ଟିସ୍ୟୁରୁ ଉଦ୍ଭିଦର ସମସ୍ତ ପତ୍ର ଚେର ଡାଳ ଓ ଫୁଲ ଇତ୍ୟାଦି ସୃଷ୍ଟି ହୋଇଥାଏ ମେରିଷ୍ଟମେଟିକ୍ ଟିସୁ ଥିବା ସ୍ଥାନକୁ ମେରିଷ୍ଟମ୍ କୁହାଯାଏ ତେବେ ଏହି ବିଭାଜନ ବା ଏଇ ମେରିଷ୍ଟାମେଟିକ୍ ଟିସୁ ର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ ଆଉ ଏହି ଟିସୁରୁ ଉଦ୍ଭିଦର ସମସ୍ତ ପତ୍ର ଚେର ଡାଳ ଫୁଲ ଏସବୁ ସୃଷ୍ଟି ହୋଇଥାଏ ଆଉ ମେରିଷ୍ଟମେଟିକ୍ ଟିସୁ ଥିବା ସ୍ଥାନକୁ ମେରିଷ୍ଟମ୍ କୁହାଯାଏ উদ্ভিদ শরীর গঠনর আবশ্যকতা অনুসারে স্থায়ী কোষগুলিক বিভিন্ন যোজনার যোজনার সজাই হয়ে ভিন্ন ভিন্ন প্রকারর স্থায়ী টিস্যু গঠন করে থাকে স্থান আকার ও বৃদ্ধি ইত্যাদি বিশেষে এই টিস্যু বিভিন্ন প্রকারর হয়ে থাকে বিকাশ অনুযায়ী এখন দুই ভাগের বিভক্ত করা যায় যথা প্রাথমিক মেরিষ্টেম হচ্ছে উত্তর মেষ্টেম স্থায়ী টিস্যু কোণ আকার প্রকার ও কার্য অনুসারে স্থায়ী টিসু মুখ্যত দুই ভাগের বিভক্ত করা যায় যথা সরল টিস্যু আছে জটিল টিসু স্থান অনুযায়ী মেস্টামেটিক টিসু কিন ভাগের বিভক্ত করা যায় যথা অগ্রস্থ মেরিষ্ট পার্শ্বিক মেরিষ্টাম অন্তর্বিষ্ট মেষ্ট্যাম আউ সরল টিসুগুড়ি পুনশ্চ তিন ভাগের বিভক্ত করা যায় সেগুলা কলেন কাইমা ক্লেরেন কাইমা ও জটিল টিস্যুগুড়ি পুনশ্চ দুই ভাগে বিভক্ত করা যাই থাকে যথা জাইলেম আউ ফ্লোয়েম তো এইভা পার্থক্য লেখা তাপরে দেখ খরেচি জাইলেম আউ মধ্যে পার্থক্য কণ না যাইলেম দেখ চাৰি প্ৰকাৰ সৰল টিছু যাইলেম গঠিত সেই ভা চাৰি প্ৰকাৰ সৰল টিছু ফ্লয়ে গঠিত ত' যাইলেম এইযোৰ টিছুগুড়িক ক' না এইগুড়িক হ'ল বা এইযোৰ টিছুগুড়িক কণ কণ না ট্ৰাকিড ভেচেল জাইলেম পাৰেনকাইমা জাইলেম ফাইবৰ আৰু এই ফ্ল'মৰ টিছুগুড়িক ক' ক' না চিভ টিউব কম্পানিঅান চেল ফ্ল'ম পাৰেনকাইমা ফ্ল'ম ফাইবৰ ଆଉ ଟ୍ରାକିଟ୍ କୋଷଗୁଡ଼ିକ ଲମ୍ବା ସରୁମୁନିଆ ଓ ମୃତ ଟିସୁ ଅଟନ୍ତି ଗର୍ତ୍ତମୟ ଟ୍ରାକିଟରେ ଥିବା ଗର୍ତ୍ତ ଦେଇ ଉଦ୍ଭିଦର ଜଳ ସରବରାହ ହୋଇଥାଏ ସେହିଭଳିଆ ଫ୍ଲେମରେ କ'ଣ ହୁଏ ନା ସିଭ୍ ଟ୍ୟୁବ୍ ଗୁଡ଼ିକ ଲମ୍ବା ଭାବରେ ଉପରକୁ ଉପର ଯୋଡ଼ି ହୋଇ ରହିଥାନ୍ତି ଏହି କୋଷରେ ନିଅଷ୍ଟି ନଥାଏ ଏହା ଦେଇ ଖାଦ୍ୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ ତାପରେ ଦେଖ ଜାମ୍ମରେ ଭେସେଲ୍ ଗୁଡ଼ିକ ପରସ୍ପର ସହ ମିଶିବା ଦ୍ୱାରା ଉଦ୍ଭିଦ ଭିତରେ ଏକ ବଡ଼ ନଳି ସୃଷ୍ଟି ହୋଇଥାଏ ଓ ଏହା ଦ୍ୱାରା ଉଦ୍ଭିଦରେ ଆବଶ୍ୟକ ଜଳ ପରିବହନ ସମ୍ଭବ ହୋଇଥାଏ ଜାଇଲେମ୍ ଫାଇବର ଏକ ପ୍ରକାର ଦୃଢ଼ ଟିସୁ ଅଟେ ଆଉ ଫ୍ଲମ୍ରେ କ'ଣ ଲେଖିବା କାର୍ଯ୍ୟ ଦକ୍ଷତା ପାଇଁ କମ୍ପାନିୟଲ୍ ସେଲ୍ ଓ ସିମ୍ ଟ୍ୟୁବ୍ ପରସ୍ପର ନିର୍ଭରଶୀଳ ଓ ଏମାନେ ମିଶି ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଦ୍ୟ ପ୍ରେରଣ କରିଥାନ୍ତି ତାପରେ ଦେଖ ଏହି ଦୃଢ଼ ଟିସୁକୁ ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି

ତା'ପରେ ଗରେ ଦେଖ ଆସିଲା ଆଉ ଗୋଟେ ଉଦ୍ଭିଦ ଟିସୁ ଓ ପ୍ରାଣୀ ଟିସୁ ତ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ନା ଉଦ୍ଭିଦ କୋଷରେ କଷ ଭିତ୍ତି ଥିବାରୁ ଏମାନଙ୍କ ଟିସୁର ଗଠନ କାର୍ଯ୍ୟପ୍ରଣାଳୀ ପ୍ରାଣୀ ଟିସୁ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଆଉ ପ୍ରାଣୀ ଟିସୁ କ'ଣ ନା ପ୍ରାଣୀ କୋଷରେ କଷ ଭିତ୍ତି ନଥିବାରୁ ଏ ପ୍ରକାର ଟିସୁର ଗଠନ କାର୍ଯ୍ୟପ୍ରଣାଳୀ ଉଦ୍ଭିଦ ଟିସୁ ଠାରୁ ସମ୍ପୂର୍ଣ୍ଣ ଭିନ୍ନ উচ্চ শ্ৰেণী উদ্ভিদ মান ঠাই বিভিন্ন প্ৰকাৰৰ টিছু দেখা যায় আকাৰ স্থান কাৰ্যিকাশ কু আধাৰ কৰি এই টিছু সাধাৰণত দুই ভাগৰ বিভক্ত কৰা যায় যথা মেৰিষ্টমেটিক টিছু আৰু স্থায়ী টিছু টিছুমানক কাৰ্যকু আধাৰ কৰি প্ৰাণী টিছু চাৰি ভাগৰ বিভক্ত কৰাছু সংযোজক টিছু আ পেচি টিছু স্নাু টিছু এই ভাল চাৰিভাগেৰে বিভক্ত কৰা এইপটে দেখ ମ୍ୟାରିଷ୍ଟମାଟିକ୍ ଟିସୁ ଦୁଇ ଭାଗରେ ବିଭକ୍ତ ଯଥା ପ୍ରାଥମିକ ମ୍ୟାରିଷ୍ଟାମାଟିକ୍ ଟିସୁ ଆଉ ଗୋଟେ ହେଉଛି ଉତ୍ତର ମ୍ୟାରିଷ୍ଟମାଟିକ୍ ଟିସୁ ଆଉ ଏପିଥେଲିଆଲ୍ ଟିସୁ ଦୁଇ ଭାଗରେ ବିଭକ୍ତ ଯଥା ସରଳ ଏପିଥେଲିଆଲ୍ ଆଉ ଗୋଟେ ହେଉଛି ଜଟିଳ ଏପିଥେଲିଆଲ୍ ତାପରେ ଦେଖ ସ୍ଥାନ ଅନୁଯାୟୀ ମ୍ୟାରିଷ୍ଟମାଟିକ୍ ଟିସୁକୁ ତିନି ଭାଗରେ ବିଭକ୍ତ କରାଯାଇଛି ଯଥା ଅଗ୍ରସ୍ତ ମ୍ୟାରିଷ୍ଟେମ୍ ଆଉ ଗୋଟେ ହେଉଛି ବାର୍ଷିକ ମ୍ୟରିଷ୍ଟେମ୍ ଆଉ ଗୋଟେ ହେଉଛି ଅନ୍ତର୍ବିଷ୍ଟ ମେରିଷ୍ଟେମ୍ ଆଉ ରକ୍ତ ଏକ ପ୍ରକାର ସଂଯୋଜକ ଟିସୁ ରକ୍ତକଣିଥା ତିନି ପ୍ରକାର ଯଥା ଲୋହିତ ରକ୍ତକଣିକା ଗୋଟେ ଶ୍ଵେତ ରକ୍ତକଣିକା ଆଉ ଅଣୁଚକ୍ରିକା ତା'ପରେ ଦେଖ ଉଦ୍ଭିଦ ଟିସୁର ସ୍ଥାୟୀ ଟିସୁ ଦୁଇ ପ୍ରକାରର ଯଥା ସରଳ ଟିସୁ ଜଟିଳ ଟିସୁ ତା'ହେଲେ ଏଥିରେ ଦୁଇ ପ୍ରକାର ସ୍ଥାୟୀ ଟିସୁ ରହିଛି ଗୋଟେ ହେଲା ଶରୀର ସରଳ ଟିସୁ ଆଉ ଗୋଟେ ଜଟିଳ ଟିସୁ ତା'ପରେ ଦେଖ ଏପଟେ ଆମର ପ୍ରାଣୀ ଟିସୁରେ କ'ଣ ଲେଖିବା ନା ପେଶୀ କୋଷ ସାଧାରଣତଃ ତିନି ପ୍ରକାର ଯଥା ରେଖିତ ପେଶୀ ଅରେଖିତ ପେଶୀ ଆଉ ଗୋଟେ ହେଉଛି ହୃତ୍ପେଶୀ ତାପରେ ଦେଖ ପାରେନ୍ କାଇମା ଆଉ ସ୍କଲେରେନ୍ କାଇମା ମଧ୍ୟରେ ପାର୍ଥକ୍ୟ ତେବେ ଏହି ଟିସୁର କଷ ଗୁଡ଼ିକ ଜୀବନ୍ତ ପାରେନକାଇମାରେ ଥିବା ଟିସୁ ଗୁଡ଼ିକ କଷଗୁଡ଼ିକ ଜୀବନ୍ତ ଆଉ ସ୍କଲେରେନ୍ କାଇମା ଦେଖ ଏହି ଟିସୁର କଷଗୁଡ଼ିକ ମୃତ ଆଉ ଏଠି ଦେଖ କଷଗୁଡ଼ିକର କଷଭିତ୍ତି ପତଳା ଆଉ ଏମାନେ ବିଭିନ୍ନ ପ୍ରକାରର କାଚ ସମ୍ପାଦନ କରିଥାନ୍ତି ଆଉ ସ୍କଲେରେନ୍ କାଇମାରେ କ'ଣ ହେଉଛି ନା ଏହାର କଷଭିତ୍ତିରେ ବହୁ ପରିମାଣର ଲିଗନିନ୍ କିମ୍ବା ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ হয়ে আনক কাইমার কম লেখা না কাজ দৃষ্টির এ দুই প্রকার যথা ক্লোরে কাইমা আছে এরনকাইমা আউ গঠন অনুযায়ী এই টিসু দুই প্রকার যথা দৃঢ় দৃঢ়তন্তু দৃঢ় কোষ তাপরে পেনমার লেখা উদ্ভিদর ত্বচা কটেক্স পিথ ও মেজোফিল ইত্যাদি প্যারেনকাইমা দ্বারা গঠিত আউক্লোরে কাইমে কম হচ্ছে না এই প্রকার টিসু নড়িতা ও ছণপট ইত্যাদি থাকে ତା'ପରେ ଦେଖ ମୋର ଦେଇଛି ରେଖିତ ପେଶୀ ଆଉ ଅରେଖିତ ପେଶୀ ମଧ୍ୟରେ ପାର୍ଥକ୍ୟ ତ ରେଖିତ ପେଶୀର ଅନ୍ୟ ନାମ ଐଚ୍ଛିକ ପେଶୀ ଏମାନଙ୍କୁ ଅଣୁବୀକ୍ଷଣରେ ଦେଖିଲେ ଏଥିରେ ଅନେକ କଳା ଓ ଫିକା ବ୍ୟାଣ୍ଡ ଅନୁରୂପ ଭାବରେ ରହିଥିବା ଦେଖିବାକୁ ମିଳିଥାଏ ଏଣୁ ଏମାନଙ୍କୁ ରେଖିତ ପେଶୀ ମଧ୍ୟ କୁହାଯାଏ ଆଉ ଅରେଖିତ ପେଶୀ କ'ଣ ନା ପାକସ୍ଥଳୀ ଖାଦ୍ୟ ନଳୀ ଓ ରକ୍ତବାହିନୀ ନଳୀ ଗୁଡ଼ିକରେ ଥିବା ପେଶୀମାନଙ୍କର ସଙ୍କୋଚନ ଓ ପ୍ରସାରଣ ଆମ ଇଚ୍ଛାରେ ବନ୍ଦ ହୁଏ ନାହିଁ ଏଣୁ ସେମାନଙ୍କୁ ଅନୈଚ୍ଛକ ପେଶୀ କୁହାଯାଏ ଏହାର କୋଷଗୁଡ଼ିକ ଲମ୍ବାଳିଆ ବା ସିଲିଣ୍ଡର ଆକୃତିର ଶାଖାବିହୀନ ଏବଂ ବହୁ ନ୍ୟଷ୍ଟିୟ ବା ଅନେକ ନ୍ୟଷ୍ଟି ବିଶିଷ୍ଟ ହୋଇଥାନ୍ତି ଏହି ପେଶୀର କୋଷଗୁଡ଼ିକ ଲମ୍ବା ଏବଂ ପ୍ରାନ୍ତ ଦୁଇଟିରେ ଧୀରେ ଧୀରେ ସରୁ ହୋଇ ରହିଥାଏ ପ୍ରତ୍ୟେକ କୋଷ ଏକ ନ୍ୟଷ୍ଟି ବିଶିଷ୍ଟ ରେଖିତ ପେଶୀ ପରି ଏହି ପେଶୀରେ ପଟାପଟା ଦାଗ ବା ବ୍ୟାଣ୍ଡ ନଥାଏ ଏଣୁ ଏମାନଙ୍କୁ ରେଖିତ ପେଶୀ କୁହାଯାଏ আহ দেখ রেখিত পেশি রেখে না হাত গড জিহা নিগল ইত্যাদি এই পেশি দেখা যায়। আমার এই যে রেখিত পেশি আখিত পেশি পরিপাক নী জরায়ু আখি স্বচ্ছ পটলরে এভি অনৈচ্ছিক পেশী রই থাকে তাপরে দেখ চরে আসিল ঐচ্ছিক পেশি আনৈচ্ছিক পেশি তো এমধ্যে পার্থক্য কম না আমার এই যে এবে যে লেখিলু এই যে পার্থক্য দর্শাও ତ ରେଖିତ ପେଶୀର ଅନ୍ୟ ନାମ ହେଉଛି ଐଚ୍ଛିକ ପେଶୀ ଆଉ ରେଖିତ ପେଶୀର ଅନ୍ୟ ନାମ ହେଉଛି ଅନୈଚ୍ଛକ ପେଶୀ ତ ଏଇ ସମାନ ରହିବ ହେଲା ଏଇ ଉଁ ପ୍ରଶ୍ନ ଚ ପ୍ରଶ୍ନ ପାଇଁ ସମାନ ରହିବ ତାପରେ ଦେଖ ଛଅରେ ଦେଇଛି ଅସ୍ଥି ଓ ଉପାସ୍ଥି ମଧ୍ୟରେ ପାର୍ଥକ୍ୟ ତାହେଲେ ଦେଖ ଅସ୍ଥି ଆଉ ଉପାସ୍ଥି ତ ଅସ୍ଥି ଏକ ଗଠନ ସଂଯୋଜକ ଟିସୁ ଆଉ ଉପାସ୍ଥି ଅନ୍ୟ ସଂଯୋଜକ ଟିସୁମାନଙ୍କ ପରି ଉପାସ୍ଥି ମଧ୍ୟ ଏକ ସଂଯୋଜକ ଟିସୁ ଏବଂ ଏହା କିଛି କୋଷତନ୍ତୁ ଓ ଆଧାର ଦ୍ଵାରା ଗଠିତ ଏହା ଶରୀରର ଆକାର ନିର୍ଦ୍ଧାରଣ କରିଥାଏ କିଏ ଅସ୍ଥି ଆଉ ଉପାସ୍ଥିରେ ଥିବା କୋଷକୁ ଉପାସ୍ଥି କଷ କୁହାଯାଏ ଏହାର ମ୍ୟାଟ୍ରିକ୍ସ ବା ଆଧାର ପ୍ରୋଟିନ୍ ଓ ଶର୍କରା ଦ୍ୱାରା ଗଠିତ ତାହେଲେ ଏହା ମାଟ୍ରିକ୍ସ ବା ଆଧାର ଆଉ ପ୍ରୋଟିନ୍ ବା ଶର୍କରା ଦ୍ୱାରା ଗଠିତ ହୋଇଥାଏ ଅସ୍ଥି ସହ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀରର ଚଳନ ସମ୍ଭବ ହୋଇଥାଏ ତେବେ ଅସ୍ଥି ସହ ପେଶୀ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀରରେ ଯେଉଁ ଚଳନ ହେଉଛି ତାହା ସମ୍ଭବ ହୋଇଥାଏ ଆଉ ଶରୀରରେ ଥିବା ଲମ୍ବା ଅସ୍ଥିର ଅଗ୍ରଭାଗ ନାସାପଟ ବହିର୍କର୍ଣ୍ଣ ସ୍ୱରପେଟିକା ଶ୍ୱାସନଳୀ ଭିତ୍ତି ପଞ୍ଜରାହାଡ଼ ଇତ୍ୟାଦିରେ ଉପାସ୍ତି ରହିଥାଏ କାନରେ ଉପାସ୍ତି ଥିବାରୁ ଆମର ଆମର ତାହାକୁ ବଙ୍କା କରିପାରୁ କିନ୍ତୁ ହାତର ଅସ୍ଥିକୁ ଆମେ ବଙ୍କା କରିପାରୁନାହିଁ ତ କାନକୁ ଏମିତି ମୁଡ଼ିଲେ କ'ଣ ସେଇ ଅସ୍ଥି ଗୁଡ଼ାକ ଏହାକୁ କ'ଣ କୁହାଯାଏ ଉପାସ୍ଥି କୁହାଯାଏ ନା ବା ନରମ ହୋଇଥାଏ ଏଇ ଯେଉଁ ଅସ୍ଥିଗୁଡ଼ାକ ଏହାକୁ ମୁଡ଼ି ମଧ୍ୟ ହୁଏ କାନର ଯେଉଁ ଆମର ହାଡ଼ ରହିଛି ତାକୁ ମୁଡ଼ି ହୁଏ ବା ବଙ୍କା କରିହୁଏ ତ ଏଥିରେ କ'ଣ ଉପାସ୍ତି ଥିବାରୁ ଏହାକୁ ବଙ୍କା କରିପାରୁ କିନ୍ତୁ ହାତର ଅସ୍ଥିକୁ ଆମେ ବଙ୍କା କରିପାରୁ କି ବଙ୍କା ହୁଏନି ଏହି ଟିସୁର କୋଷକୁ ଅସ୍ଥି କୋଷ ବା ଅଷ୍ଟିଓସାଇଟ୍ କୁହାଯାଏ ଆଉ ସଂଯୋଜକ ଟିସୁ ସାଧାରଣତଃ ଶରୀରର ବିଭିନ୍ନ ଅଙ୍ଗ ଭିତରେ ଥିବା ଖାଲି ସ୍ଥାନ ପୂରଣ କରିବାରେ ସାହାଯ୍ୟ ବା ସହାୟକ ହୋଇଥାଏ ହଁ ସହାୟକ ହେବା ସହିତ ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ସହଯୋଗ ଏବଂ ଟିସୁ ମରାମତି କରିବାରେ ସାହାଯ୍ୟ କରିଥାଏ ତେବେ ଏଇ ଯେଉଁ ଆମର ଅସ୍ଥି କ'ଣ ନା ଏହି ଟିସୁର କଷକୁ ଅସ୍ଥି କଷ ବା ଅଷ୍ଟିଓସାଇଟ୍ କୁହାଯାଏ ଆଉ ସଂଯୋଜକ ଟିସୁ ସାଧାରଣତଃ ଶରୀରର ବିଭିନ୍ନ ଅଙ୍ଗ ଭିତରେ ଥିବା ଖାଲି ସ୍ଥାନକୁ ସେ ପୂରଣ କରିଥାଏ ଆଉ ଏହାକୁ କ'ଣ ପୂରଣ କରିବାରେ ସାହାଯ୍ୟ କରେ ଏବଂ ତା ସହିତ ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ସହଯୋଗ ଏବଂ ଟିସୁ ମରାମତି କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏହି ଟିସୁଟି ବେଶ୍ ଦୃଢ଼ ଏବଂ ଟାଣ ଅସ୍ଥିଟା ଆଉ ଉପାସ୍ଥି କ'ଣ ଏଡ଼ିପୋଜ୍ ଟିସୁ ସାଧାରଣତଃ ଶରୀରର ଚର୍ମ ତଳେ ଏବଂ ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ଅନ୍ତର୍ବର୍ତ୍ତୀ ବା ମଝି ସ୍ଥାନରେ ରହିଥାଏ ଏହାର ମାଟ୍ରିକ୍ସ କ୍ୟାଲସିୟମ୍ ଓ ଫସ୍ଫରସ୍ର ଯୌଗିକ ଉପାଦାନରେ ଗଠିତ ଏହି ଟିସୁର କୋଷଗୁଡ଼ିକ ସ୍ନେହସାର ଦାନା ବା ଫ୍ୟାଟ୍ ଗ୍ଲୋବ୍ୟୁଲରେ ଭରପୁର ହୋଇଥାଏ ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହ ସଂଯୋଗ ସଂଯୋଗ କରୁଥିବା ଟିସୁକୁ ଲିଗାମେଣ୍ଟ କୁହାଯାଏ ତେବେ ଶରୀରର ଗୋଟେ ଅସ୍ଥିରୁ ଆଉ ଗୋଟେ ଅସ୍ଥି ସହ ଯେଉଁ ସଂଯୋଗ ହୋଇଥାଏ ତାକୁ ସେ ଟିସୁକୁ ଲିଗାମେଣ୍ଟ କୁହାଯାଏ ଆଉ ଗଚ୍ଛିତ ଚର୍ବିର ଏହି ସ୍ତରଟି ଶରୀର ପାଇଁ ଏକ ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରେ କେଉଁଟା ଏଇ ଉପାସ୍ଥିରେ ତାପରେ ଦେଇଛି ନଅ ନମ୍ବର ଉଦ୍ଭିଦ ଅଧି ତ୍ୱଚାର କାର୍ଯ୍ୟ ଲେଖ ତ ଉଦ୍ଭିଦର ଅଧି ତ୍ୱଚାର କାର୍ଯ୍ୟ କ'ଣ ନା ଉଦ୍ଭିଦର ତ୍ୱଚା ପ୍ୟାରେନ୍ କାଇମା ଦ୍ଵାରା ଗଠିତ ହୋଇଥିବା ବେଳେ କାଣ୍ଡର ଅଧି ତ୍ୱଚା কলেন কলেনককাইমা দ্বারা গঠিত তবে উদ্ভিদ ত্বচা পেনমা দ্বারা গঠিত আন্ডর অধিক কলেন কলেকাইম দ্বারা গঠিত কলেন কাইমা সাধারণত জীবন্ত লম্বা কার মুনিয়া দুইপটরে থাকে কোষগুড় কোষ ভিত্তি মোটা ও অন্তবশীয় স্থানের লিগনি এই টিস্যু টান ও নমনীয় অটে এদারা উদ্ভিদর কাণ্ড সবুদিগক বঙ্কিপরে ও সহজে ভাঙে না টিস্যু উদ্ভিদ কু যান্ত্রিক শক্তি যোগাই থাকে ଏହି ଟିସୁରେ ପତ୍ର ହରିତ ଥିଲେ ତାହା ଖାଦ୍ୟ ପ୍ରସ୍ତୁତି କରିପାରେ ଓ ତାହାକୁ କ୍ଲୋରେନ୍ କାଇମା କୁହାଯାଏ ତେବେ କ'ଣ ହୁଏ ନା ଏହି ଅଧିକ ତ୍ୱଚା ଦ୍ଵାରା ଆମର ଏଠି କହିଛି କ'ଣ ନା ଏହାଦ୍ୱାରା ଉଦ୍ଭିଦର କାଣ୍ଡ ସବୁ ଦିଗକୁ ବଙ୍କେଇପାରେ ଏବଂ ସହଜରେ ଭାଙ୍ଗେ ନାହିଁ ଆଉ ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ ଆଉ ଏହି ଟିସୁରେ ପତ୍ର ହରିତ ଥିଲେ ତାହା ଖାଦ୍ୟ ପ୍ରସ୍ତୁତି କରିପାରେ ଏବଂ ତାହାକୁ କ୍ଲୋରେନ୍ କାଇମା କୁହାଯାଏ তাপরে দেখ দশ নম্বর দিয়েছি শূন্যস্থান পূরণ কর স্পাইর গাইরা এক ডেস কষি উদ্ভিদ স্পাইর গাইরাটা কষি উদ্ভিদ তাপরে খরে দিয়েছি কেবল ডেস উদ্ভিদ প্রাণী মান মধ্যে কার্য বন্টন হয়ে থাকে তো ঠিক উত্তর কম হব না বহু কষি হ্যাঁ কেবল বহু কষি উদ্ভিদ প্রাণী মান মধ্যে মান্য ব্টন হয়ে থাকে তাপরে গরে দেলা উদ্ভিদ মানকর ডেস টিস্যু দ্বারা জল ও খাদ্য পরিবাহিত হয়ে থাকে তে কেউ টিসু দ্বারা না সংবাহী টিসু দ্বারা তাপরে ঘরে উদ্ভিদর শ্বসন প্রক্রিয়া পত্রের ডেস দিয়ে হয়ে থাকে তো কাহদই কি উদ্ভিদর শ্বাসন প্রক্রিয়া পত্রের ডেস দিয়ে হয়ে থাকে কাহদ না স্তোম তা দেখ মুহি যে জলজ উদ্ভিদ মানকরে হালুকা হয়ে সজা হয়ে পেনকাইমা কু ডেস কুযায় কাইমা কুহা কুযায় তাপরে চ দেখ কলেন কাইমার কষ মানমি রহিথি টিস্যু শক্ত হয়ে থাকে তো কন হয়ে থাকে না লিগনিন হল তো পিলা মানে দেখি আমার অভ্যাস কাজ সরিলা ভিডিওটি বহু অলরেডি লম্বা হয়ে যাই আশা করছি ভিডিওটি তোমাকে ভাল লাগি ভিডিওটি যদি ভাল লাগি তবে নিশ্চিত ভাবে লাইক করব সেয়ার করব আমল সবসক্রাইব মধ্যে তেমন রন্যবাদ